ଆମର ଖାଇକି ଦି ପରସ୍ତ ହଜମ ହେଇସାରିଲାଣି, କିନ୍ତୁ ମୋ ବୋଉର ଏଯାଏଁ ଖାଇବା ସରିନି। ସାଙ୍ଗମାନେ ଦେଖିପାରୁଥିବେ ମୋ ବୋଉ କଡ଼େଇ ଡେକ୍ଚି ହଣ୍ଡା ଆଣିକି ସବୁତକ ପାଖରେ ଥୋଇକି ଖାଉଛନ୍ତି। ମାନେ ଏତେ ମାତ୍ରାରେ ସେ କମ୍ ଖାଉଛନ୍ତି। ଶେଷରେ ଯିଏ ଖାଏ ଥିଲେ ଅଧିକା ଖାଏ, ନଥିଲେ କମ୍ ବି ଖାଏ। ଡେକ୍ଚି ହାଣ୍ଡି ସବୁ ଧରିକି ଆସିକି ବସିବେ। ସମସ୍ତଙ୍କର ବଳକା ଜିନିଷଟାକୁ ତମେ ଏକାଥରେ ଲୋଡ୍ କରିଦଉଛ। ଚୋବେଇବି ବସିବି ଉଠିବି ହଲିବି ଖାଇବି, ଦରକାର ପଡ଼ିଲେ ଏଠି ଶୋଇପଡ଼ିବି, ସବୁ କରିବି। ଆଉ ଆଜି ସକାଳୁ ଖାଏନି, ପେଟ ଖାଲି ହେଇଥିଲା। ମୁଁ ବୁଝିପାରୁନି କାହିଁ ଗୋଡ଼ ଘୁଷୁରିଲା। କଣ କଲା ସେ? ସକାଳୁ ସତରେ ଖାଏନି, ମନେ ନାହିଁ ଆଜି ଖାଇବାକୁ, ଆଜି ଭୋକ ଲାଗିଲାନି। ଏଇନା ଖାଇଦେଇଛ ତ 4ଟା ମିଲ୍। ହଁ ତାହେଲେ ଆଉ 5 ଦିନ ଯାଏ କିଛି ଅସୁବିଧା ହବନି। ଭଜା ଭଜି ସବୁ ହେଇଥିଲା। ରେଡି ପଣସ କଠା ହେଇଥିଲା ନା ମୋର ପ୍ରିୟ, ଖାଇ ଦେଇଛି। ଭଲ ଭଲ।